ଅବହେଳିତ ଅବସ୍ଥାରେ କେନ୍ଦ୍ରାପଡ଼ାର ବତୀଘର, ଭାରତର ଦ୍ୱିତୀୟ ପୁରାତନ ଲାଇଟ୍ ହାଉସ୍କୁ କାହିଁକି ଅବହେଳା? ଇତିହାସ ଐତିହ୍ୟକୁ କାହିଁକି ରାଜ୍ୟ ସରକାରଙ୍କ ଅବମାନନା? କେବେ ହେବ ଏହାର ଉନ୍ନତି? ଭାରତର ଦ୍ୱିତୀୟ ପୁରାତନ ଲାଇଟ୍ ହାଉସ୍ କେନ୍ଦ୍ରାପଡ଼ାର ବତୀଘର, ସମୟ ଥିଲା ସମୁଦ୍ର ପଥରେ ଜାହାଜ ଗୁଡ଼ିକର ସହଜ ଯାତାୟାତ ବା ଦିଗ ନିର୍ଦ୍ଧାରଣ ପାଇଁ ବନାଯାଉଥିଲା ଫଲ୍ସ ପଏଣ୍ଟ। ବଙ୍ଗୋପସାଗରରେ କଲିକତା ଯାଉଥିବା ଜାହାଜମାନେ ଭୁଲବଶତଃ ମହାନଦୀ ଅବବାହିକାକୁ ପଶି ଆସୁଥିଲେ, ତେଣୁ ଏହାର ବିକଳ୍ପ ସ୍ୱରୂପ 1836 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଏହି ବତୀଘର ଅଞ୍ଚଳରେ ନିର୍ମାଣ ହେଲା ଫଲ୍ସ ପଏଣ୍ଟ ଲାଇଟ୍ ହାଉସ୍। ମାତ୍ର ଗୋଟେ ବର୍ଷ ଭିତରେ କଟକର ବାରବାଟୀ ଦୁର୍ଗରୁ ପଥର ଅଣାଯାଇ ଏହାକୁ ତିଆରି କରିଥିଲେ ବ୍ରିଟିଶରମାନେ। ଆଜି ବି ଏହି ବତୀଘର ଅଞ୍ଚଳଟି ଅନେକ ଇତିହାସ ଓ ଐତିହ୍ୟକୁ ବହନ କରୁଛି। ପାଖଆଖର ଅନେକ ପର୍ଯ୍ୟଟକ ମଧ୍ୟ ଏହି ବ୍ରିଟିଶ କୀର୍ତ୍ତିରାଜକୁ ଦେଖିବା ପାଇଁ ଏଠାକୁ ଆସିଥାନ୍ତି। ଅନେକ ସ୍ମୃତି ସଜଡ଼ା ଯାଇ ରଖାଯାଇଛି ଏହି ବତୀଘର ଅଞ୍ଚଳରେ। ଏବେ ଏହି ବତୀଘର ଅଞ୍ଚଳର ଲାଇଟ୍ ହାଉସ୍ଟି କଲିକତା ସିପିଂ ଅଧୀନରେ କାର୍ଯ୍ୟକ୍ଷମ ଅଛି, ଆଉ ସମ୍ପୂର୍ଣ୍ଣ ଅଞ୍ଚଳଟି ପାଲଟି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପର୍ଯ୍ୟଟନସ୍ଥଳୀ। ଏହା ଏକ ବିଶାଳ କୀର୍ତ୍ତିରାଜି, କିନ୍ତୁ ଯେମିତି ଗାଁ କନିଆ ସିଙ୍ଗାଣି ନାକି ସେଇଭଳି ଅବସ୍ଥାରେ ରହିଯାଇଛି। ନା ପ୍ରଶାସନ କିଛି ନଜର ଦେଉଛି, ନା ତା'ର କିଛି ମାନେ ପ୍ରଚାର ପ୍ରସାର ହେଉଛି। କିନ୍ତୁ ବିଳମ୍ବନାର ବିଷୟ, ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିକାଶ ବିଭାଗ ପକ୍ଷରୁ ଏହି ପର୍ଯ୍ୟଟନସ୍ଥଳୀର ବିକାଶ ଲାଗି ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇପାରିନାହିଁ। ବତୀଘର ଅଞ୍ଚଳକୁ ଯିବା ଲାଗି ପୋଲ ତ ଦୂରର କଥା, ଖରିନାସି ନଦୀରେ ବିପଦ ସଂକୁଳ ଅବସ୍ଥାରେ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ସହ ସେଠାରେ ରହୁଥିବା ପ୍ରାୟ 4000 ଗ୍ରାମବାସୀ ଏମିତି ବିପଦଜନକ ଭାବେ ନୌକା ପାରି ହୋଇ ଯାତାୟାତ କରିଥାନ୍ତି। ବତୀଘର କେମିତି ଲୋକଙ୍କ ପାଖରେ ଆଦୃତ ହେବ, ଟୁରିଜିମ୍ ଡିପାର୍ଟମେଣ୍ଟ କେମିତି ତାକୁ ଆପଣେଇବ, ଏସବୁ ପାଇଁ ଏସବୁକୁ ଆପଣ ମାନେ ନିଜର କରିବା ପାଇଁ ପ୍ରଶାସନ ଦାୟୀ ରହିବ, ପ୍ରଶାସନ ଇଏ ନେବା ଦରକାର। ଦୀର୍ଘ ଦିନ ହେବ ରାଜ୍ୟର ଶାସନ ଗାଦିରେ ଥିବା ବିଜୁ ଜନତା ଦଳର ଜନପ୍ରତିନିଧିମାନଙ୍କୁ ମଧ୍ୟ ବତୀଘର ପଞ୍ଚାୟତର ଲୋକମାନେ ଜିତେଇ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବତୀଘର ପାଇଁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। ମହାକାଳପଡ଼ାରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।